দেওয়া ছড়া আমার আর কি আছে কইলো এ ভগবান এ পিলাটাকে দেখিলো তো কই দে পিলা তো রহ তো ରଘୁଆ ବୁଆଟି ତତେ କେତେ ଥର ମନା କରିଛି ସେ ବାଜେ ପିଲାମାନଙ୍କ ସହିତ ମିଶିବୁନି ଗୁଲି ଦଣ୍ଡା ଖେଳିବୁନି ଏ ପିଲା ଏଠି ଚଢିଛି ବଦମାସ ପିଲା କୁଆଡେ ଗଲା ବାଡି ପାଟ କରିବ ନିଜେ ଗୁଡା କଷ୍ଟ ପାଉଛ ମତେ ଗୁଡା କଷ୍ଟ ଦଉଛୁ ବୋଉ ସେଥିରେ କଣ ଅଛି ଆୟୁଷ୍ମାନ ଭବ ପ୍ଲିଜ କହ ନା କଣ ହେଇଛି ତୁମର ତୁ ତ କେବେଠୁ ଗାଁକୁ ଆସିନୁ ତୁ କେମିତି ଅଛୁ ବୋ ଆମେ ଆସୁଛୁ ନିଜର ଯତ୍ନ ନେବେ ଅବହେଳା କରିବେନି ଆମ ଫିଲ୍ମରେ ଆମେ ଯୋଉ ଫିଲ୍ମ କରିଛୁ ଏଠି ଫିଲ୍ମ ଦେଖିକି ବାପା ତାର ପୁଅ ପ୍ରତି କର୍ତ୍ତବ୍ୟ ଶିଖିବ ପୁଅ ତାର ବାପା ପ୍ରତି କର୍ତ୍ତବ୍ୟ ଶିଖିବ ମା ବାପା ତାଙ୍କରେ ସମ୍ପର୍କ କିଭଳି ହେବ କିଭଳି ସ୍ନେହ ସମ୍ପର୍କ ଭିତରେ ପରିବାର ରହିବ ତାହା ହିଁ ହେଉଛି ଆମର ସିନେମା ବୋଉର ହାତ ବାକ୍ସ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ମୋଷ୍ଟ ପ୍ରବାବ୍ଲି ଡିସେମ୍ବରରେ ଆମେ ରିଲିଜ୍ କରୁଛୁ ତେଣୁ ଆପଣମାନେ ସମସ୍ତେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ କାରଣ ଏଭଳି ଏକ ଫିଲ୍ମ ଯେଉଁଠି ସମସ୍ତେ ବସିକି ଦେଖିପାରିବେ ବାପ ମା ଭାଇ ଭଉଣୀ ଝିଅ ପିଲା ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରିବେ ଏ ହେଉଛି ସେଭଳି ଏକ ସୁନ୍ଦର ଫିଲ୍ମ ତେଣୁ ଆପଣମାନେ ସମସ୍ତେ ଆସିବେ ସିନେମା ହଲ୍ରେ ଦେଖିବେ ଉପଭୋଗ କରିବେ କାନ୍ଦିବେ ହସିବେ ଏବଂ ବହୁତ ଭଲ ଅନୁଭବ ନେଇକି ଆପଣ ଫେରିବେ ତାହା ହିଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି ଥ୍ୟାଙ୍କ ୟୁ ଅଲ୍ ଆଉ ଅର୍ଗସ୍ ନ୍ୟୁଜ୍ ଆଉଛି ଏଭଳି ଭାବରେ ଆମକୁ ଆଣି ଆମକୁ ଯେଭଳି ଭାବରେ ଏଠି ଆତିଥ୍ୟ ଆମର ଦେଇଛନ୍ତି ଆମେ ସେଥିପାଇଁ ସେମାନଙ୍କୁ ଅନେକ ଧନ୍ୟବାଦ ଦେଉଛୁ ଏମାନେ ହେଉଛନ୍ତି ପ୍ରାକ୍ଟିକାଲି ଆମର ସିନେମା ଜଗତର କଳା ଜଗତର ଏମାନେ ହେଉଛନ୍ତି ପ୍ରାକ୍ଟିକାଲି ବାହନ ଏମାନେ ହିଁ ଆମମାନଙ୍କୁ ଆଗକୁ ନେଇଯିବେ ଏ ସମାଜକୁ ଆଗକୁ ନେଇଯିବେ ଏ କଳାକୁ ଆଗକୁ ନେଇଯିବେ ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ସେହିପରି ତାଙ୍କର ଜାରି ରଖନ୍ତୁ ଏହିପରି ସେମାନଙ୍କର ଯେଉଁ ପ୍ରଚେଷ୍ଟା ଅଛି ତାହା ଜାରି ରଖନ୍ତୁ ତାଙ୍କୁ ଅନେକ ଧନ୍ୟବାଦ ଥ୍ୟାଙ୍କ ୟୁ ଅଲ୍ ନମସ୍କାର ଜୟ ଜଗନ୍ନାଥ ସାର୍ ତ ସବୁକିଛି କହିଲେ ମୁଁ ଆଉ ବେଶୀ କିଛି ମୋ ପାଖରେ କହିବା ପାଇଁ ଆଉ ସେତିକି ସୁଯୋଗ ନାହିଁ ବଟ୍ ହଁ କହିବି ଯଦି ଆଜି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ିପାରୁନି କୌଣସି ଜିନିଷକୁ ନେଇକି କୌଣସି ଷ୍ଟୋରିକୁ ନେଇକି ବହୁତ କିଛି କଥା କୁହାଯାଉଛି ତ ସେଇଟା ଶୁଣିଲେ ବହୁତ ନିଜକୁ କଷ୍ଟ ବି ଲାଗେ କିନ୍ତୁ ହଁ ଆଜିକା ଡେଟ୍ରେ ମୁଁ କହିବି ଆଜି ବି ଆମ ଓଡ଼ିଶାରେ କାହାଣୀ ଅଛି ଓଡ଼ିଶାରେ ଓଡ଼ିଆକୁ ନେଇକି ଓଡ଼ିଆ ମାନଙ୍କୁ ନେଇକି ଗୋଟେ କାହାଣୀ ସୃଷ୍ଟି ହେଇପାରୁଛି ପ୍ଲିଜ୍ ଯଦି ଖାଲି ଆପଣମାନେ ଯାହା ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ଯେ ଓଡ଼ିଶାରେ ଷ୍ଟୋରି ନାହିଁ ଗପ ନାହିଁ କପି କରାହେଉଛି ୟୁ ଆର୍ ରଙ୍ଗ୍ ଟୋଟାଲି ରଙ୍ଗ୍ କହିବି ଆଜି ବି ଓଡ଼ିଶାରେ କାହାଣୀ ଅଛି ଘରର କଥା ଅଛି ପ୍ରତ୍ୟେକ ସଂସ୍କୃତି ପରମ୍ପରାର କାହାଣୀ ଅଛି ଆଉ ସେଇ କାହାଣୀକୁ ନେଇ ଆମେ ତିଆରି କରିଛୁ ବୋଉର ହାତ ବାକ୍ସ ଆଉ ଏତିକି କହିବି ମିଡ଼ିଆ ଆମକୁ ବହୁତ ସପୋର୍ଟ ବି କରିଛି ଥ୍ୟାଙ୍କସ୍ ଫର୍ ଅର୍ଗସ୍ ଚ୍ୟାନେଲ୍ ଯଦି ମିଡ଼ିଆ ଆମ ପାଖରେ ସେତିକି ନ ପହଞ୍ଚି ପାରୁଛି ଆମେ ମିଡ଼ିଆ ପାଖରେ ପହଞ୍ଚି ପାରିବୁନି ଆଉ ପ୍ରତ୍ୟେକଟି ଫିଲ୍ମର ପ୍ରମୋସନ୍ ପାଇଁ ବହୁତ କିଛି ଆମକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼େ ଆଉ ସେ କଣ୍ଟ୍ରିବ୍ୟୁଟର 99.9% ହାତ ହେଉଛି ମିଡ଼ିଆଙ୍କର ୱିଦାଉଟ୍ ମିଡ଼ିଆ ସପୋର୍ଟ ଆମେ କିଛି ନୁହଁ ୱିଦାଉଟ୍ ୟୋର୍ ସପୋର୍ଟ ଅଡିଏନ୍ସ ମାନଙ୍କ ସପୋର୍ଟ ପବ୍ଲିକ ମାନଙ୍କ ସପୋର୍ଟ ଯଦି ଆମ ପାଖକୁ ନ ମିଳେ ଆମେ କିଛି ବି ନୁହଁ ଆମେ ଚେଷ୍ଟା କରିବୁ ପରିଶ୍ରମ କରିବୁ ତାର ରେଜଲ୍ଟ ଆମେ କ'ଣ ପାଇବୁ ସେଇଟା ଆପଣମାନଙ୍କ ହାତରେ ଆଶା କରୁଛି ଆପଣମାନେ ଆମ ସିନେମାକୁ ବହୁତ ସପୋର୍ଟ କରିବେ ଆଉ ବାସ୍ ଏତିକି ରିକ୍ୱେଷ୍ଟ କରିବି ବହୁତ ଜଲ୍ଦି ଆମ ସିନେମା ରିଲିଜ୍ ହେବାକୁ ଚାହୁଁଛି ଦୟାକରି ଏତିକି ମୋର ଅନୁରୋଧ ରକ୍ଷା କରିବେ ଆପଣ ସିନେମା ହଲ୍ରେ ଆମ ମୁଭି ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ଆମ କହିବି କି ଆମ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ସାର୍ କିଛି କୁହନ୍ତୁ ମାଟିର ବାସ୍ନା ସହିତ ସମ୍ପର୍କ ଥାଏ ସେତେବେଳେ ଲୋକଙ୍କୁ ପ୍ରଭାବିତ କରେ ଯେଉଁ କଥା ବନ୍ଧୁ କହିଲେ ଯେ ଏ ଚରିତ୍ରମାନଙ୍କୁ ଏ ଫିଲ୍ମକୁ ଦେଖିଲେ ସୋସାଇଟି ଭଲ ରାସ୍ତାରେ ଯିବ ନା ଖରାପ ରାସ୍ତାରେ ଯିବ ଦୁଇଟା ରାସ୍ତା ଅଛି ଯେଉଁ ରାସ୍ତାରେ ବୋଉର କଥା ଅଛି ମାଟିର ବାସ୍ନା ଅଛି ପରିବାରର ବିଷୟ ଅଛି ଯଦି କିଏ କୁହେ
ଆଟ୍ରାକ୍ସନ କରିବନି, ବୋଧହୁଏ ବୋଉ ଶବ୍ଦକୁ ଆକର୍ଷଣ କରିବା ଭଳି ଆଉ କିଛି ଶବ୍ଦ ପୃଥିବୀରେ କେଉଁଠି ନାହିଁ। ମୋର ମନେ ଅଛି ଯେତେବେଳେ ହିନ୍ଦୀ ଚଳଚ୍ଚିତ୍ର ବହୁତ ବର୍ଷ ପୂର୍ବରୁ ଆସିଥିଲା ହମ୍ ଆପକେ ହେ କୌନ, ସେତେବେଳେ ପାଶ୍ଚାତ୍ୟ ଦେଶରେ ଏକ ଚିନ୍ତାର ବିଷୟ ଆସିଥିଲା ଯେଉଁମାନେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ରର ଅଙ୍ଗ ହୋଇଥିଲେ, ଯଦି ଭାରତର ପରିବାର ବ୍ୟବସ୍ଥା ବଞ୍ଚେ, ଯଦି ଭାଇ ଆଉ ଗୋଟିଏ ଭାଇ ପାଇଁ ସର୍ବସ୍ୱ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୁଏ, ତାହେଲେ ଭାରତ ଭାରତ ହେଇକି ରହିବ। ଯେଉଁମାନେ ଭାରତ ବିରୁଦ୍ଧରେ ଚିନ୍ତା କରୁଛନ୍ତି ସେମାନେ ଭାବୁଛନ୍ତି ଭାରତର ପରିବାରର ବ୍ୟବସ୍ଥାକୁ ପ୍ରଥମେ ଭାଙ୍ଗି ଦେବା ପାଇଁ ପଡ଼ିବ। ତେଣୁ ହମ୍ ଆପକେ ହେ କୌନ ଚିନ୍ତାର ବିଷୟ ବନିଥିଲା ପାଶ୍ଚାତ୍ୟ ଜଗତର ସେଇ ଚିନ୍ତାନାୟକ ମାନଙ୍କୁ ଯେଉଁମାନେ ଭାରତର ଅସ୍ମିତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ଯେଉଁ ଚଳଚ୍ଚିତ୍ର ବନୁଛି ବୋଉର ହାତ ବାକ୍ସ, ମୋର ଅପେକ୍ଷା ମୋର ଆଶା ଯେଉଁ ଲଢ଼େଇରେ ଆମେ ଅଛୁ ଏ ରାଜ୍ୟକୁ ଏ ଦେଶକୁ ଏ ଦେଶର ମାଟି ସହିତ ଯୋଡ଼ି ରଖିବା, ମାଟି ସହିତ ଯୋଡ଼ି ରଖିବା ପ୍ରଥମ ବିଷୟ ହେଉଛି ପରିବାର ସହିତ ଯୋଡ଼ି ରଖିବା, ଆଉ ପରିବାରର ଯୋଡ଼ିବାର ପ୍ରଥମ ଉପାଦାନ ହେଉଛି ବୋଉ। ତେଣୁ ମୋର ଦୃଢ଼ ଆଶା ଆଉ ଭରସା ଇଏ ଚଳଚ୍ଚିତ୍ର ଜନାଦୃତି ଲାଭ କରିବ ଆଉ ସୋସାଇଟିକୁ ଭଲ ଦିଗ୍ଦର୍ଶନ ଦେବ। ଥ୍ୟାଙ୍କ ୟୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଯେତେବେଳେ ସିନେମାଟି ପଡ଼ିବ ଆପଣମାନେ ସମସ୍ତେ ଦେଖିବାକୁ ଯିବେ, କାହିଁକି ନା ଏଠି ଆମ ନିଜ ଘର କଥା, ଆମ ମା କଥା, ଆମ ବୋଉ କଥା ଅଛି।